ମୁଁ ଅର୍ପିତା ୱେଲକମ୍ ଟୁ ମାଇ ଚ୍ୟାନେଲ ଫ୍ରେଣ୍ଡସ୍ ବର୍ତ୍ତମାନ ଚାଲିଛି ଶୀତ ଦିନ ମୁଁ ଯେମିତିକି ଆଗରୁ ଆପଣମାନଙ୍କୁ ସେୟାର କରିଛି ଖାସ କରି ମୋ ଚ୍ୟାନେଲରେ ବର୍ତ୍ତମାନ ଶୀତ ଦିନ ସ୍ପେଶାଲ ବହୁତ ଗୁଡ଼ିଏ ଭିଡ଼ିଓ ଆସିବ ଆଉ ଶୀତ ଦିନର ସବୁଠାରୁ ମେନ୍ ପ୍ରୋବ୍ଲେମ୍ ହେଉଛି ଡ୍ୟାଣ୍ଡ୍ରଫ୍ ବା ରୁପି ତ ଫ୍ରେଣ୍ଡସ୍ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ଆପଣ ରୁପିକୁ କିପରି ବହୁତ ଭଲରେ କମ୍ କରିପାରିବେ ଫ୍ରେଣ୍ଡସ୍ ରୁପିକୁ କମ୍ କରିବା ପାଇଁ ଏମିତିରେ ମୁଁ ଆଗରୁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ସେୟାର କରିଛି ଯଦି ଆପଣମାନେ ସେହି ଭିଡ଼ିଓ ଦେଖିନାହାନ୍ତି ତେବେ ମୁଁ ଆଇ ବଟନ୍ରେ ଲିଙ୍କ୍ ସେୟାର କରିଦେବି ନିଶ୍ଚିତ ରୂପେ ଦେଖିପାରିବେ ତ ଫ୍ରେଣ୍ଡସ୍ ଆଜିର ଏହି ଭିଡ଼ିଓଟି ଟିକେ ୟୁନିକ୍ କାହିଁକି ନା ଫ୍ରେଣ୍ଡସ୍ ଆଜିର ଏହି ଭିଡ଼ିଓରେ ମୁଁ ଖାସ କରି ବର୍ତ୍ତମାନ ଯେଉଁ ରୁପି ପ୍ରୋବ୍ଲେମ୍ର ସଫର ହେଉଥିଲି ମୋ ଚୁଟିରେ ଯେତେ ମାତ୍ରାରେ ରୁପି ହେଉଥିଲା ତ ସେଇ ରୁପିକୁ ମୁଁ ଗୋଟେ ଦିନରେ କିପରି ବହୁତ ଭଲରେ କମ୍ କରିଛି ସେଇ ଜିନିଷଟି ହିଁ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଫ୍ରେଣ୍ଡସ୍ ରୁପିକୁ କମ୍ କରିବା ପାଇଁ ମୁଁ ଯେଉଁ ହୋମ୍ ରେମେଡ଼ିଟି ବର୍ତ୍ତମାନ ସମୟରେ ଟ୍ରାଏ କରୁଛି ଏହି ହୋମ୍ ରେମେଡ଼ିଟି ହିଁ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଆଉ ତା ସହିତ ଫ୍ରେଣ୍ଡସ୍ ମୁଁ ଯେଉଁ ଜିନିଷ ନିଜେ ଟ୍ରାଏ କରେ ମୋତେ ଯେଉଁ ଜିନିଷ ଭଲ ରେଜଲ୍ଟ ମିଳେ ମୁଁ ଆପଣମାନଙ୍କୁ ସେଇ ଜିନିଷ ହିଁ ସେୟାର କରେ ଏମିତି ନୁହେଁ ଯେକୌଣସି ଜିନିଷ ଆପଣମାନଙ୍କୁ ସେୟାର କରିଦିଏ ମୋତେ ଯେଉଁ ଜିନିଷ ବହୁତ ଭଲ ଲାଗେ ମୋତେ ଯେଉଁ ଜିନିଷରେ ବହୁତ ଭଲ ରେଜଲ୍ଟ ମିଳେ ମୁଁ ସେଇ ଜିନିଷ ହିଁ ଆପଣମାନଙ୍କୁ ସେୟାର କରେ ତ ଫ୍ରେଣ୍ଡସ୍ ଆଜିର ଏହି ରୁପି ପ୍ରୋବ୍ଲେମ୍କୁ କମ୍ କରିବା ପାଇଁ ଯେଉଁ ହୋମ୍ ରେମେଡ଼ିଟି ସେୟାର କରିବି ଏହି ହୋମ୍ ରେମେଡ଼ିଟିକୁ ଆପଣ ନିଶ୍ଚିତ ରୂପେ ଘରେ ଟ୍ରାଏ କରିବେ ଯଦି ଆପଣଙ୍କ ପାଖରେ ଏହିସବୁ ଜିନିଷ ନଥିବ ତେବେ ମୁଁ ଆଇ ବଟନ୍ରେ ଯେଉଁ ସବୁ ଲିଙ୍କ୍ ସେୟାର କରିଛି ଆପଣ ସେସବୁ ବି ନିଶ୍ଚିତ ରୂପେ ଟ୍ରାଏ କରିପାରିବେ ତ ଫ୍ରେଣ୍ଡସ୍ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ ଯାହାଦ୍ୱାରା ଆପଣ କୌଣସି ନୋଟିଫିକେସନ୍ ମୋର ମିସ୍ କରିବେନି ଆଉ ତା ସହିତ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ମଧ୍ୟ ସେୟାର କରନ୍ତୁ ତ ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଡ୍ୟାଣ୍ଡ୍ରଫ୍ ଏମିତି ଗୋଟେ ଜିନିଷ ଏଇଟା କାହା କାହାଠାରେ ସବୁ ସିଜନ୍ରେ ବି ମଧ୍ୟ ଦେଖାଯାଏ ଆଉ କାହା କାହାଠାରେ କେବଳ ଶୀତ ଦିନରେ ବି ମଧ୍ୟ ଦେଖାଯାଏ ଡ୍ୟାଣ୍ଡ୍ରଫ୍ ବା ଆମ ଚୁଟି ମୂଳରେ ହେଉଥିବା ଫଙ୍ଗଲ୍ ଇନଫେକ୍ସନ୍ ହେବା ଦ୍ୱାରା ଆମ ଚୁଟି ମୂଳ ବହୁତ ମାତ୍ରାରେ କୁଣ୍ଡେଇ ହୁଏ କୁଣ୍ଡେଇ ହେଇକି ଚୁଟି ମୂଳରେ ଘା ଭଳି ମଧ୍ୟ ଫଳିଯାଏ ଆଉ ତା ସହିତ ଆମର ହେୟାର୍ ଫଲ୍ ମଧ୍ୟ ବହୁତ ଅଧିକା ମାତ୍ରାରେ ହେଇଥାଏ ତ ଫ୍ରେଣ୍ଡସ୍ ଆମ ଚୁଟି ମୂଳକୁ କିପରି ବହୁତ ଭଲରେ କ୍ଲିନ୍ ରଖିବା ଆମ ଚୁଟି ମୂଳରେ କିପରି ବହୁତ ଭଲରେ ଗୋଟେ ପ୍ରୋଟିନ୍ ଦେବା ଯାହାଦ୍ୱାରା ଏହି ଫଙ୍ଗଲ୍ ଇନଫେକ୍ସନ୍ ଗୁଡ଼ିକର ପରିମାଣ ବହୁତ ଭଲରେ କମ୍ ହୋଇଯିବ ତ ଫ୍ରେଣ୍ଡସ୍ ସେଥିପାଇଁ ମୁଁ ଏଠାରେ ନେଇଛି ଆପଲ୍ ସାଇଡ଼ର୍ ଭିନେଗାର ଫ୍ରେଣ୍ଡସ୍ ଆପଲ୍ ସାଇଡ଼ର୍ ଭିନେଗାର ଆପଣ ମାର୍କେଟରୁ ଗ୍ରୋସରୀ ଦୋକାନରୁ ପାଇପାରିବେ ନଚେତ ଆପଣ ଅନଲାଇନ୍ରୁ ମଧ୍ୟ କିଣିପାରିବେ ଫ୍ରେଣ୍ଡସ୍ ଏହି ଆପଲ୍ ସାଇଡ଼ର୍ ଭିନେଗାର ମୁଁ ବି ମଧ୍ୟ ଥରକରୁ ଦୁଇଥର ହିଁ ବ୍ୟବହାର କରିଛି ୟାର ରେଜଲ୍ଟ ମୋତେ ବହୁତ ଭଲ ଦେଇଛି ଏଇଟାକୁ ଆପଣ କିପରି ବ୍ୟବହାର କରିବେ ଆପଣ ଯେତିକି କ୍ୱାଣ୍ଟିଟିର ଆପଲ୍ ସାଇଡ଼ର୍ ଭିନେଗାର ନେବେ ଯେମିତିକି ମୁଁ ଏଠାରେ ନେଉଛି 4-5 ଚାମଚ ଆପଲ୍ ସାଇଡ଼ର୍ ଭିନେଗାର ଆପଣ ଦେଖନ୍ତୁ ମୁଁ କେଉଁଭଳି ଭାବରେ ଏଠାରେ ନେଉଛି ଏଇଭଳି ଭାବରେ ଆପଣ ଯେତିକି କ୍ୱାଣ୍ଟିଟିର ଆପଲ୍ ସାଇଡ଼ର୍ ଭିନେଗାର ନେବେ ସେତିକି ସେମ୍ କ୍ୱାଣ୍ଟିଟିର ଆପଣ ଏଠାରେ ପାଣି ବି ମଧ୍ୟ ଆଡ଼୍ କରିବେ ଦୁଇଟି ଯାକ ଜିନିଷ ସେମ୍ କ୍ୱାଣ୍ଟିଟିର ଆଡ଼୍ କରିକି ଏହାକୁ ଆପଣ ବହୁତ ଭଲରେ ମିକ୍ସ କରିଦେବେ ଫ୍ରେଣ୍ଡସ୍ ଏହାକୁ ବହୁତ ଭଲରେ ମିକ୍ସ କରିସାରିଲା ପରେ ଏଥିରେ ଆପଣ ଆଡ଼୍ କରିବେ 4-5 ଟୋପା ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଫ୍ରେଣ୍ଡସ୍ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ବଦଳରେ ଆପଣ ଲେମନ୍ ଏସେନ୍ସିଆଲ୍ ଅଏଲ୍ ମଧ୍ୟ ଆଡ଼୍ କରିପାରିବେ ଏହି ଦୁଇଟି ଏସେନ୍ସିଆଲ୍ ଅଏଲ୍ ନିଶ୍ଚିତ ରୂପେ ଆଡ଼୍ କରିବେ କାହିଁକିନା ଆପଲ୍ ସାଇଡ଼ର୍ ଭିନେଗାରର ବେନିଫିଟ୍ସ ସହିତ ଏହି ଏସେନ୍ସିଆଲ୍ ଅଏଲ୍ର ବେନିଫିଟ୍ସ ମଧ୍ୟ ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ ତାପରେ ଫ୍ରେଣ୍ଡସ୍ ଏହି ପାଣିଟିକୁ ଗୋଟେ ସ୍ପ୍ରେ ବଟଲ୍କୁ ବାହାର କରିଦେବେ ଯାହାଦ୍ୱାରା ଏଇଟା ବହୁତ ଇଜି ହେବ ଆମ ଚୁଟିରେ ଆପ୍ଲାଏ କରିବା ପାଇଁ ଆଉ ତା ସହିତ ଫ୍ରେଣ୍ଡସ୍ ଆପଣ ଏହି ଜିନିଷଟି ଯେଉଁ ପ୍ରସ୍ତୁତ କରିଦେବେ ଏଇଟା ଆପଣଙ୍କ ଚୁଟି ପାଇଁ ଯେତିକି ଆବଶ୍ୟକ ସେତିକି ହିଁ ପ୍ରସ୍ତୁତ କରିବେ ଅଧିକା କ୍ୱାଣ୍ଟିଟିର କଦାପି ହେଲେ ପ୍ରସ୍ତୁତ କରିବେନି ଫ୍ରେଣ୍ଡସ୍ ଏହି ଆପଲ୍ ସାଇଡ଼ର୍ ଭିନେଗାରର ମିକ୍ସର୍ଟି ଆମେ ଯଦି ଆମ ଚୁଟି ମୂଳରେ ସ୍ପ୍ରେ କରୁଛେ ୟାଦ୍ୱାରା ଆମ ଚୁଟି ମୂଳରେ ହେଇଥିବା ଫଙ୍ଗାଲ୍ ଇନଫେକ୍ସନ୍ ଗୁଡ଼ିକୁ ବହୁତ ଭଲରେ କମ୍ କରିବାରେ ହେଲ୍ପ କରେ ଆମ ଚୁଟି ମୂଳରେ ଯେତେ ମାତ୍ରାରେ ଡ୍ୟାଣ୍ଡ୍ରଫ୍ ଥିବ ଇଚିନେସ୍ ଥିବ ଡ୍ରାଏନେସ୍ ଥିବ ଏସବୁ ବହୁତ ଭଲରେ କମ୍ କରେ ଆମ ଚୁଟି ମୂଳର pH ଲେବୁଲ୍କୁ ବାଲାନ୍ସରେ ରଖିବାରେ ବହୁତ ଭଲରେ ହେଲ୍ପ କରେ ଫ୍ରେଣ୍ଡସ୍ ଏହି ଜିନିଷଟିକୁ ଆପଣ ରେଗୁଲାର ବେସିକ୍ରେ ବି ମଧ୍ୟ ଟ୍ରାଏ କରିପାରିବେ ୟାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ କିନ୍ତୁ ହଁ ରେଗୁଲାରଲି ଟ୍ରାଏ କଲେ ହିଁ ଆପଣ ଏହାର ବହୁତ ଭଲ ରେଜଲ୍ଟ ପାଇବେ ଫ୍ରେଣ୍ଡସ୍ ଏହି ଜିନିଷଟିକୁ ଆପଣଙ୍କ ଚୁଟି ମୂଳରେ ଲଗାଇବା ଦ୍ୱାରା ଆପଣଙ୍କ ଚୁଟି ସିଲ୍କି ସ୍ମୁଥ୍ ସାଇନ୍ ହେବାରେ ବି ହେଲ୍ପ କରିବ ଆପଣଙ୍କ ଚୁଟି ଯଦି ଶୀତ ଦିନରେ ବହୁତ ଅଧିକା ମାତ୍ରାରେ ଡ୍ରାଏ ହେଉଛି ସେସବୁ ବି ବହୁତ ଭଲରେ କମ୍ କରିବ
आउ ता सहित फ्रेंड्स एही दिनसटी को चुट्टी मूल रे बहुत भल रे स्प्रे कर सारा पर चुट्टी मूल रे बहुत भल रे अप्लाई कर सारा पर एहा को आपण 2 रु 3 मिनिट पर्यंत बहुत भल रे हल्का हाथ रे मसाज देबे। मसाज देबा द्वारा आम चुट्टी मूल रा ब्लड सर्कुलेशन मध्यम बहुत भल हेबो। आउ ता सहित फ्रेंड्स एटा को आपण अप्लाई करिकी 40 रु 45 मिनिट पर्यंत चुट्टी रे एभली भाबरे लगेकी छाडी देबे। तापरे एंटी डैंड्रफ शैम्पू माध्यम रे आपनको चुट्टी को आपन बहुत भल रे क्लीन करिवे। फ्रेंड्स खास करी शीत दिन रे एंटी डैंड्रफ शैम्पू व्यवहार करंतु जा द्वारा डैंड्रफ रो प्रॉब्लम भी मध्य बहुत भल रे कम हेबो। आउ ता सहित आपन चुट्टी सफा कला बेले गरम पानी कदापि हेले व्यवहार करिवेनी। थंडा पानी द्वारा सफा करिबा सहित आपनको चुट्टी मूल रो ड्राइनेस मध्य बहुत भल रे कम हेबो। तो फ्रेंड्स एही बळी बाबरे एही एप्पल साइडर विनेगर को आपन रेगुलरली बा वीकली 2 रु 3 थर निश्चित रूपे व्यवहार करंतु। आपणकर हेयर फॉल कंट्रोल हेबो, चुट्टी मूल रे थिबा समस्त इन्फेक्शन कंट्रोल हेबो। आउ ता सहित चुट्टी को सिल्की स्मूथ शाइन करिबारे मध्य बहुत भल रे हेल्प करिबो। किपर गोटे बहुत भल होम रेमेडी सेयार कली। फ्रेंड्स एही होम रेमेडी को आपण विकली 2 रु 3 थर निश्चित रूपे ट्राए करंतु ज्या द्वारा आपणक चुट्टी मूल रे हेउतिबा इजीनेस को डैंड्रफ को आपण बहुत भल रे कम करि परिबे। आउ ता सहित आपण हेल्दी हेयर मध्य पाई परिबे। आउ ता सहित फ्रेंड्स जदि आपण चाहूं चंती ए शीत दिन रे किपर आपण आपणक हेयर केयर रूटीन बहुत भल करि परिबे तबे मते कमेंट सेक्शन रे निश्चित रूपे कमेंट करिके जणंतु। तो फ्रेंड्स वीडियो डी भल लागितले वीडियो को लाइक करिबे, चैनल रे नुआ आस्तेले चैनल को सब्सक्राइब करिके बाहर दिबा बेल आइकन को क्लिक करिके ऑल बटन को निश्चित रूपे क्लिक कर देबे जहा द्वारा कि आपण मोर कोनो से नोटिफिकेशन मिस करिबे। तो फ्रेंड्स आज ही में रहूची, बाय बाय।